हाय, गुड इवनिंग। केमती अच्छा समस्ते भल अच्छा ना? आशा कर समस्ते भलि थे। आपण मानक पुणी गोटे नुआ फ्रेश ब्लॉग को स्वागत। चलतु आज ब्लॉग स्टार्ट करवा। स्टार्ट करने पूर्व कौच कि आपण मानक जदि मो भिड पसंद आसो ब्लॉग आपण को सेतिके एंटरटेनमेंट करल लगुत प्लीज लाइकटे करदे वीडियो को। आ चैनल को यदि नुआ आसीबे ताले सब्सक्राइब करनेबे, सब्सक्राइब सहित बेल आइकन प्रेस करनेबे, जहाँफर कि मुझ जहाँ भी वीडियो अपलोड करी आपण मानक सांगे सांगे नोटिफिकेशन जीव। एक्चुअली दिन जाए संध्या होगा, मुझे ब्लॉग स्टार्ट कर कहीं सका ब्लॉग कही पारि ए दीज सका बाहरी जाइलु मेडिका कहते जमी आप देखी आग ब्लॉग केते जोर से मत गाई देते मुझे नाइट ड्यूटी चल चलती तो नाइट ड्यूटी आसिक से शुएबे कहते मुझे कहली कि नाई चल डॉक्टर देखिक आसवा तो जबरदस्ती नहींक गली कि मो लक खराब डॉक्टर भी नथिले गोटे मीटिंग थिला मीटिंग पलिथिले फेरिक आसीलु मोर डॉक्टर देखे दी पल आसते। एक्चुअली से डॉक्टर देखुंत मंगलवार गुरुवार शनिवार देखुं तो सेटा थिला को गुरुवार थिला तो आज शनिवार थिला मुझे कहनी सी आड़ कहले कि चल जा आज डॉक्टर देखिक आस चल आज भी एमती बैड लक आमर आज भी गला डॉक्टर नहांती। डॉक्टर ऑलरेडी छुट्टी रे पलिंट बुधवार पर्यंत बुधवार मानते गुरुवार ही आसवे ना पूर्व छुट्टी जा आज भी फेरिक आसलु आसलापर जो खरा हो देखु मानते प्रबल खरा होसला टायर्ड लगला मैंने पहुँचिक से फास्ट आवर में देखती ना सेकेंड आवर में प्राय रुहती तो आम फास्ट आवर में देखू से पलैलु खेन तो ना डॉक्टर नापर आम खाईलु टे भोक लगला बोली दहबरा टे खु दहबरा खाला दिन एगारटा हो गला साढ़े दसटा एगारटा पकावे कि तो आउ भोक लगे ना ये दहबरा खाले सांगे सांगे भोक लगे कि मैंने आपको मिल करूँ पड़ी आसलु ती खरा होना आप भाव पारे आस पहुँचला मैंने बहुत विक लगला पूरा मुंड फुंड बुले कि मो देह तो कमती है पूरा हेल्ले से रोष नक खाइबू कौन कित रोष कराया पड़ो ना मैंने फटाफट करने आ तो किसी तरकारी मैंने आसिक खरार पहुँचिक इच्छा हलानी तो कौन कली कि भात रांदेली आलू टमाटो को तरकारी करदेली आकुड़ी सालाड करदेली तो से आम खाई खाई मैंने मत निद मानने जमी सप्ताह है मुझे शुएन मत यही निद पूरा मुझे भी शुएन दिन में बहुत कम शुए आशेषकर हजबैंड नाइट ड्यूटी चलुवा टाइम मुझे भी खराब शुएन कहीं खराब शुएले से ड्यूटी पलैबे मुझे रात एका रही मत बहुत डर लगे मुझे जमा शुपारे एका जेहेतु तो खराब शो था निदटा लेट्रे आसे ना बारटा गोटे जाए निद हेनी आईमती चाहे कि मोबाइल कुट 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 करी आकुटिया जानती निछाटिया लगे डर मैंने डर डर लगे मुझे भी खराब शुएन नाइट ड्यूटी टाइम कितु आज आगे पारे इत निद मत मैंने खाई आसी चुपके शे आईचे शोचे पूरा पाँचटा पर्यटन पाँचटे मत डाकिले कि मत कहली उठिक मत डाकिद कथा ना जाच नाइट ड्यूटी अच्छे मुझे एका रही डाकिद कथा ना जो निद हो जाए सी मो पा मोबाइल कुटु कुटु कर मत डाकू ना पाँचटे मुझे निद भांगा मुझे आज गला आज रातिटा मुझे आज कौन मोबाइल टीपी में बसिक निद तो हेनी मत मुझे से आज ब्लॉग कि बन पारे दिनटा एमती बिजी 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 रे गला। एक्चुअली मुझे आपण सहित किसी मैंने इम्पोर्टेंट कथा शेयर करिया करने चाहिए मैंने जाणी गोटे झील बाहरी आसला जो तो मैंने शाशुघरे रुहे ओब्विस्ली बापा माँ को बहुत मिस करे अन्य टाइम तो सब मिस करे सेमती कि मतलब सब इच्छा हुए बापा माँ का एनिवर्सरी रे जाए कि बापा बोर बा जाकि रहीक सांगे बहुत इच्छा हुए कहीं से दिन को आम बहुत खुशी रे मैंने करूँ बहुत भल लगे आमको से दिन आसिले बापा बो एनिवर्सरी आम से दिन के मिस करा मैंने मुझे झील टाइम के मिस करा चाहे जो भी थाए मुझे पहुँची जाए किंतु दु वर्ष हो बाहर 2019 तो 19 वर्षटा मुझे जाइली बापा बो एनिवर्सरी किंतु 2020-21 तो कोविड हो जाता तो मुझे जापार नी एथर जावाक बहुत इच्छा था किंतु जापाली तापर भी घरे कहला आम पूरा फैमिली फुल अच्छा मैंने बापा बो आम तीन भूनी भितर दी नानी से भाई तो अच्छी
ଅଦି ନାନୀଙ୍କର ଦୁଇ ପୁଅ ଯିଏ ସେମାନେ ବି ଅଛନ୍ତି, ଯାହାକୁ ଦେଖିଥିବେ ଆପଣ ଯେଉଁ ଭଉଣୀର ଗୋଟେ ବାହାଘରକୁ ଯାଇଥିଲି ସେଠି ଦେଖିଥିବେ, ଗୁପୁଲ ଆଉ ପୁପୁଲ ସେମାନେ ବି ଅଛନ୍ତି। ଘର ପୁରା ଫୁଲ୍ ଫୁଲ୍ ଅଛି, କେବଳ ମୁଁ ହିଁ ମିସିଂ ଅଛି। ମୋତେ ବି ବହୁତ ଇଚ୍ଛା ହେଉଛି ଘରକୁ ଯିବାକୁ, ଟିକିଏ ବାପା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ଟିକିଏ ଭଉଣୀମାନଙ୍କ ସହିତ ରହିକି ମଜାମସ୍ତି କରିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୁଁ ବିଲକୁଲ ବି ସେମିତି ଯାଇପାରୁନି। ରିଜିନ୍ ହେଉଛି କି ୟାଙ୍କୁ ଛୁଟି ମିଳୁନି, ଆଉ ଆଉ କିଛି ରିଜିନ୍ ଅଛି ଯେଉଁଟାକି ଆପଣଙ୍କ ସହିତ ଏମିତି ସେୟାର କରିପାରିବିନି, ବଟ୍ ଆଗକୁ ସେୟାର କରିବି, ଏବେ ସେୟାର କରିପାରିବିନି, ଆଉ ସେଥିପାଇଁ ମୁଁ ଯାଇପାରୁନି। ବହୁତ ମନ ଦୁଃଖ ହେଲା। ରିସେଣ୍ଟଲି ମାର୍ଚ୍ଚ 7ରେ ମଝିଆ ନାନୀର ଆନିଭର୍ସରୀ ଥିଲା, ମାର୍ଚ୍ଚ 8ରେ ବାପା ବୋଉଙ୍କର ଆନିଭର୍ସରୀ ଥିଲା, ଆଉ କାଲି ମାର୍ଚ୍ଚ 13 ଆମ ପୁପୁଲର ବାର୍ଥଡ଼େ। ବହୁତ କିଛି ମିସ୍ କରିଦେଉଛି, ମାନେ କାନ୍ଦ ଲାଗୁଛି, ଭାବିଲେ କାନ୍ଦ ଲାଗୁଛି। ଇଚ୍ଛା ହେଉଛି କି କାଶ ମୁଁ ଥାଆନ୍ତି ସେଠି, କେତେ ମଜାମସ୍ତି ହେଇଥାନ୍ତା, ବଟ୍ ସେ ଦିନ ଗୁଡ଼ାକୁ ମାନେ ଅନଲକି ଭଳିଆ ଫିଲ୍ ହେଉଛି, ବୋଧେ ମୁଁ ସେତିକି ଅନଲକି, ଯେଉଁଥିପାଇଁ କି ବାପା ବୋଉଙ୍କ ପାଖରେ ରହିପାରୁନି। ସେମାନେ କେତେ ଲକି ନାନୀ ମଝିଆ ନାନୀ, ସେ ତ ଯାଇକି ମାସ ମାସ ରହିଯାଉଛି, ବଟ୍ ମୁଁ ଯାଇକି ସେମିତି ରହିପାରୁନି। ଲାଷ୍ଟ ଯାଇଥିଲି ମାନେ ଆଗ ବର୍ଷ ଡିସେମ୍ବରରେ ଯାଇଥିଲି, ଟୋଟାଲି ବର୍ଷେ ହେଇଯିବ, ବର୍ଷେ ପରେ ହେଇଗଲାଣି ମୁଁ ଯାଇନି ବିଲକୁଲ ବି ଘରକୁ। ଦେଖାଯାଉ କେବେ ସେ ସୁଯୋଗ ଆସୁଛି ଫେର ଆମ ଘରକୁ ଯିବାକୁ। ବହୁତ ମନ ଦୁଃଖ ହେଉଛି, ଇଚ୍ଛା ହେଉଛି ବହୁତ ଘରକୁ ଯିବାକୁ, କ'ଣ କରିବା, ଯାଇ ବି ପାରୁନି। ଆପଣଙ୍କ ସହିତ କହିବାକୁ ଏତିକି ଚାହୁଁଥିଲି କି କାଲି ଆକ୍ଚୁଆଲି ପୁପୁଲର ବାର୍ଥଡ଼େ, ଆଉ ମୁଁ ନାନୀକି କହିଛି, ନାନୀକୁ ଭାଇକୁ ସାନ ଭାଇକୁ କହିଛି କି ପୁପୁଲର କିଛି କ୍ଲିପ୍ ମୋତେ ମାନେ ତା ବାର୍ଥଡ଼େର ସେଲିବ୍ରେସନର ହଉ କି ଆମ ସେ ସେଲିବ୍ରେସନ ସେମିତି କିଛି ହେବନି, କାହିଁକି ନା ଆକ୍ଚୁଆଲି କଲୋନୀରେ ମନ ଟିକେ ଭଲ ନାହିଁ, ବହୁତ କିଛି ଏମିତି ପରିସ୍ଥିତି ହେଇଛି କଲୋନୀ, ମାନେ କଲୋନୀର ମାହୋଲ ପୁରା ବିଗିଡ଼ି ଯାଇଛି, ବିଲକୁଲ ବି ଭଲ ନାହିଁ, ସମସ୍ତେ ବହୁତ ହି ସ୍ୟାଡ଼ରେ ଅଛନ୍ତି, ସେ ଯେମିତିକି ସେଲିବ୍ରେସନ କରିବନି। କହିଲା ମୁଁ ସକାଳୁ ଉଠି ଖାଲି ପୁଅକୁ ରେଡ଼ି କରିଦେବି, ମନ୍ଦିର ନେଇଯିବି, ପୂଜା କରିଦେବି, ଆଉ ସେଠି ଗୋଟେ ଅଛି ଛୋଟ ପିଲାଙ୍କର ମାନେ ଅନାଥ ଆଶ୍ରମ ଭଳିଆ ଅଛି, ଗୋଟେ ଛୋଟ ପିଲାମାନେ ରୁହନ୍ତି, ତ ସେଠିକି ଯାଇକି କିଛି ଗୋଟେ ମାସର ଗ୍ରୋସରୀ ଆଉ ତ ଏମିତି କିଛି ଦେଇ ଦେଇକି ପଳେଇ ଆସିବ, ଏଇଆ ହିଁ ସେ ଭାବିଛି। ଆଉ କହିଲା ଇଭିନିଂରେ ଯଦି ହେବ କେକ୍ କଟିଂ କରିବି, ନହେଲେ ନାହିଁ କେକ୍ ସେମିତି କଟିଂ କରିବିନି, କାହିଁକିନା ମନ ତ ଭଲ ନାହିଁ ନା, ସମସ୍ତେ ଦୁଃଖିତ ଦୁଃଖ ଅଛନ୍ତି, ତ କ'ଣ ସେଥିରେ ଆଉ ସେଲିବ୍ରେସନ କରିବ। ଏହା କହୁଥିଲି, ଯଦି ସେ ମୋତେ ସେୟାର କରେ ତ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି, ଏଟଲିଷ୍ଟ ସେୟାର କରେ ମୋତେ ଲାଗିବ ଯେ ଯେମିତି ମୁଁ ବି ସେଠି ଅଛି, ମାନେ ମୋତେ ବି ଦେଖିକି ସେଇଟା ଖୁସି ଲାଗିବ, ଆଉ ମୋତେ ଫିଲ୍ ହେବ କି ମୁଁ ଘରକୁ ଯାଇଛି ଆଉ ମୁଁ ପ୍ରେଜେଣ୍ଟ ଅଛି ସେଠି। ଆଉ ଗୋଟେ କଥା ଆପଣ ମୁଁ କହିବି କି ଆକ୍ଚୁଆଲି ମୁଁ ମାନେ ମୋ ମନରେ ଗୋଟେ ମାନେ ଆସୁଛି ଯେ କ'ଣ ହେଇଛି କି ମୋର ରିସେଣ୍ଟଲି 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ତ ମୋର ବହୁତ ମାନେ ଏକ୍ସାଇଟ୍ ମୁଁ ଥିଲି କି ମୋତେ କମ୍ୟୁନିଟି ଟ୍ୟାବ୍ ମିଳିବ, ମୋତେ ବହୁତ ଏକ୍ସାଇଟ୍ ଥିଲି, ଜାଣିଥିବେ ଏଇଟା ନର୍ମାଲି ଯିଏ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ତ ସେମାନଙ୍କର ଏକ୍ସାଇଟମେଣ୍ଟଟା ରୁହେ, କାହିଁକିନା କମ୍ୟୁନିଟି ପୋଷ୍ଟ ଗୋଟେ ମିଳିଲେ ତାଙ୍କୁ ବହୁତ ଖୁସି ଲାଗେ କିଛି ଗୋଟେ ସେୟାର କରିବାକୁ, ସେଇଭଳିଆ ମୁଁ ବି ବହୁତ ଏକ୍ସାଇଟ୍ ଥିଲି। ସପ୍ତାହେ 2 ସପ୍ତାହ ହେଇଯିବ 500 କମ୍ପ୍ଲିଟ୍ ହେଇଗଲାଣି, ତ ମୋତେ କାଲି ରାତିରେ କମ୍ୟୁନିଟି ଟ୍ୟାବ୍ ମିଳିଲା, ଯେଉଁଟାକି ରାତି 12ଟାରେ ମୁଁ ଶୋଇଲା ବେଳକୁ ଏମିତି ଦେଖିଲା ବେଳକୁ ମୋତେ କମ୍ୟୁନିଟି ଟ୍ୟାବ୍ ମିଳିଯାଇଛି, ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା, ଯାହା ହଉ ମୋତେ ମିଳିଗଲା ଫାଇନାଲି। ସକାଳୁ ଉଠିଲା ବେଳକୁ ମୋତେ ଗୋଟେ ଜିନିଷରେ ବହୁତ ଦୁଃଖ ଲାଗିଲା, କହିବାକୁ ଚାହିଁବି କି ଆପଣମାନେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ଯଦି ଆପଣଙ୍କୁ ଏଇ ମାନେ ଚ୍ୟାନେଲ୍ ପସନ୍ଦ ଆସୁନି, ଆମେ ତ ଆପଣଙ୍କୁ ଫୋର୍ସ କରୁନୁ ନା କି ଆପଣ କରିବେ ମାନେ କରିବେ, ସେମିତି ତ ଫୋର୍ସ କରୁନୁ ନା, ଆମେ ଜଷ୍ଟ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଦି ପସନ୍ଦ ଆସେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେଇଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସବସ୍କ୍ରାଇବ୍ କରିବେ କି ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ତାକୁ ଅନସବସ୍କ୍ରାଇବ୍ କାହିଁ କରି ନେଉଛନ୍ତି, ଆକ୍ଚୁଆଲି କାଲି ରାତିରେ ଦେଖିଥିଲି ଯେତିକି ସବସ୍କ୍ରାଇବର, ସକାଳୁ ଉଠିଲା ବେଳକୁ 3 ଜଣ 3ଟା ସବସ୍କ୍ରାଇବର ମାଇନସ୍ ହେଇଯାଇଛି, ମାନେ ମୋତେ ବହୁତ ମନ ଦୁଃଖ ହେଲା, ଗୋଟେ ଗୋଟେ ସବସ୍କ୍ରାଇବର ପାଇଁ ଆମେ କେତେ କଷ୍ଟ କରୁଛୁ, ମାନେ ସବୁ ବିଜି ସିଡ଼ିଲ୍ ଭିତରେ ବି ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛୁ ଆଉ ଭିଡ଼ିଓ ବନେଇକି ବି ଅପଲୋଡ଼ କରୁଛୁ, କାହିଁକିନା ଆପଣମାନେ ସେତିକି ଆମକୁ ପସନ୍ଦ କରୁଛନ୍ତି, ସେତିକି ଭଲ ପାଇବା ଦେଉଛନ୍ତି, ସେଇ ଖୁସିରେ ଆମେ କରୁଛୁ, କିନ୍ତୁ ଯଦି ଆପଣମାନେ ଏଇଭଳିଆ କରିବେ, ଯଦି ସବସ୍କ୍ରାଇବ୍ ନ କରିବେ ତ ନ କରନ୍ତୁ, ସବସ୍କ୍ରାଇବ୍ କରିକି ଏମିତି ଅନସବସ୍କ୍ରାଇବ୍ କରିବା କିଛି ଦରକାର ନାହିଁ, କ'ଣ ଆବଶ୍ୟକ ପଡ଼ୁଛି ମୋତେ କୁହନ୍ତୁ, ଯଦି ସବସ୍କ୍ରାଇବ୍ ଗୋଟେ କରିଦେଲେ ଆପଣଙ୍କର ତ ପଇସା କିଛି କଟୁନି ନା, ତ ତାହେଲେ ଅନସବସ୍କ୍ରାଇବ୍ କାହିଁ ମାରୁଛନ୍ତି, ତ ମୋତେ ବହୁତ ମନ ଦୁଃଖ ହେଲା ସକାଳୁ ଉଠିକି, ଭାବିଲି କାହିଁକି ଲୋକମାନେ ଏମିତି କରନ୍ତି। ଆକ୍ଚୁଆଲି କହିବାକୁ ଗଲେ ମୋର ଫାର୍ଷ୍ଟ ଯେତେ ମୁଁ ନୂଆ ଚ୍ୟାନେଲ୍ ଖୋଲିଥିଲି
ଯେତିକି ସବସ୍କ୍ରାଇବର ଥିବେ ତା ପରଦିନ ସକାଳ ହେଲେ 2ଟା 3ଟା କମିଯାଇଥିବେ। ଏମିତି ମାନେ ପ୍ରାୟ ସବୁବେଳେ ଏମିତି ହୁଏ। ନୂଆ ଯେତେବେଳେ ଖୋଲିଥିଲି ତାପରେ ମଝିରେ ପୁରା ବନ୍ଦ ହେଇଯାଇଥିଲା, ଏମିତି ଆଉ କମୁନଥିଲା, ପୁଣି କାଲି କମିଛି। ବହୁତ ମନ ଦୁଃଖ ହେଲା। ଏମିତି କରନ୍ତୁନି ପ୍ଲିଜ୍, ଯଦି ନ କରିବା ସବସ୍କ୍ରାଇବ୍ ନ କରନ୍ତୁ, ଆମେ ବାଧ୍ୟ କରୁନୁ ମାନେ ସବସ୍କ୍ରାଇବ୍ କରିବାକୁ, କିନ୍ତୁ ଏମିତି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦିଅନ୍ତୁନି, ମାନେ ବିଲକୁଲ ବି ଭଲ ଲାଗୁନି। ତ ଚାଲନ୍ତୁ, ବର୍ତ୍ତମାନ ତ ସନ୍ଧ୍ୟା ହୋଇଗଲାଣି, ଆଉ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଅଛି, ତ ଏବେ ମୁଁ ସନ୍ଧ୍ୟାବେଳେ ଯାଏ ଟିକିଏ ଟିଫିନ୍ କରିଦିଏ। କ'ଣ ଆକ୍ଚୁଆଲି ମୁଁ ଯେଉଁ ଆମର ନାଲି ବୁଟ, ତ ନାଲି ବୁଟ ଭିଜେଇଥିଲି, ତ ନାଲି ବୁଟକୁ ଟିକିଏ ଫ୍ରାଏ କରିନେବି, ତ ସେଇଟା ଆମେ ଇଭିନିଂରେ ବର୍ତ୍ତମାନ ଖାଇବୁ, ଆଉ ରାତିରେ ଚକୁଳି କରିବି ଆଉ ଚଟଣି କରିବି, ବୁଟ ଡାଲି ଚଟଣି। ତ ଆଉ କିଛି ଏମିତି କରିବିନି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଟ ଡାଲିର ରେସିପିଟା ଦେଖାଉଛି କେମିତି କ'ଣ ଫ୍ରାଏ କଲେ। ବହୁତ ଭଲ ଜିନିଷଟା, ଯେଉଁଟାକି ଯଦି ଆପଣମାନେ ମାନେ ଡାଏଟିଂ କରୁଥିବେ, ୱେଟଲେସ୍ ପାଇଁ ଚିନ୍ତା କରୁଥିବେ, ତା ବୁଟ ଡାଲି ଏଇଟା ଖାଇବେ, ବହୁତ ମାନେ ଦେହକୁ ଭଲ। ତ ଆମେ 2 ଜଣ ପ୍ରାୟ ସେମିତି କରିକି କେତେ ଇଭିନିଂରେ କେତେ ମର୍ଣ୍ଣିଂରେ ଏମିତି ଖାଇଦେଉ, କାହିଁକିନା ଭଲ ଲାଗେ, ହାଲକା ଲାଗେ ଦେହଟା ଟିକିଏ। ଚାଲନ୍ତୁ ରୋଷେଇ ଘରୁ ଚାଲନ୍ତୁ, ମୁଁ ବନେଇ ଦିଏ ସେଇଟା, ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା, କାହିଁକିନା ହଜବେଣ୍ଡ ଡ୍ୟୁଟି ଯିବେ ଆଉ। ଆସିକି ପହଞ୍ଚିଗଲି ରୋଷେଇ ଘରେ, ଚାଲନ୍ତୁ ବନେଇଦେବା ଫଟାଫଟ। ଦେଖନ୍ତୁ ଏଠି ବୁଟକୁ ପୁରା ଭଲସେ ଭିଜେଇ ଦେଇଥିଲି 5-6 ଘଣ୍ଟା ଭଳିଆ, ଏବେ ତାକୁ ପାଣିରୁ ଛାଣି ଦେଇଛି ଭଲସେ, ଆଉ ତାକୁ ଆମେ ଭଲସେ ୱାଶ୍ କରିନେବା। ୱାଶ୍ କରିକି ପ୍ରେସର୍ରେ ଦେଇଦେଇଛି, ଲୁଣ ଦେବା, ଲୁଣ ଦେଇକି ତାକୁ ଗ୍ୟାସ୍ରେ ବସେଇବା, ବେଶୀ ନୁହଁ 2ଟା ସିଟି ତାକୁ ଦେବା, ଆଉ 2ଟା ସିଟି ପରେ ତାକୁ ଆମେ ଖୋଲିଦେବା। ଆଉ ବେଶୀ ହାଇ ଫ୍ଲେମ୍ରେ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବେ, 2 ସିଟି ଦେଇକି ବନ୍ଦ କରିଦେବେ। ମୋର 2ଟା ସିଟି ଅଲରେଡ଼ି ହୋଇଗଲାଣି, ତ ମୁଁ ଏବେ ତାକୁ ବନ୍ଦ କରିଦେବି ଗ୍ୟାସ୍ ଫ୍ଲେମ୍, ଆଉ ବନ୍ଦ କରିକି ତାକୁ ରଖିଦେବି ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ଛୁଙ୍କ ପ୍ରିପାରେସନ୍ କରିବା। ତ ଛୁଙ୍କ ପ୍ରିପାରେସନ୍ କରିବା ପୂର୍ବରୁ ଆମେ ସେ ବୁଟରେ ବାଦାମ କିଛି ପକାଇବା, ତ ବାଦାମକୁ କିଛି ଫ୍ରାଏ କରିନେବା, ତାପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ ମୁଁ ଏଠି ସୋରିଷ ତେଲ ଦେଲି, ଦେଇକି ବାଦାମ ରଖିଛି ଚୋପା, ଇଏ ଗୋଟା ବାଦାମକୁ ଛଡ଼େଇକି, ତ ସେ ବାଦାମକୁ ଏଠି ଫ୍ରାଏ କରିନେବି, ବେଶୀ ନୁହଁ 1-2 ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବି। ତ ଫ୍ରାଏ କରିନେଇକି ମୁଁ ତା ଦେହରେ ମିଶାଇଦେବି, ମିଶାଇ ଦେଇକି ଛୁଙ୍କ ଦେବି। ଆକ୍ଚୁଆଲି ଛୁଙ୍କ ଦେଇକି ଖାଇଲେ ବହୁତ ଭଲ ଲାଗେ ନର୍ମାଲି, ମାନେ ଏମିତି ଖାଇବା ଅପେକ୍ଷା ଟିକିଏ ସିଝେଇ ଦେଇକି ଜିରା ଦେଇକି ଛୁଙ୍କ ଦେଇଦେବି, ବହୁତ ହି ସୁନ୍ଦର ଲାଗେ ଖାଇବାକୁ। ମୋର ବାଦାମ ଅଲରେଡ଼ି ହୋଇଗଲାଣି, ତ ଏବେ ବାଦାମକୁ ବାହାର କରିନେବା, ଆଉ ତାପରେ ଛୁଙ୍କ ପ୍ରିପାରେସନ୍ କରିବା। ମୁଁ ବାଦାମକୁ ବାହାର କରିଦେଲି, ତ ଏବେ କଡ଼େଇରେ ପୁଣି ଟିକିଏ ତେଲ ଦେଲି, ଆଉ ତେଲ ଦେଇକି ଆମେ ଛୁଙ୍କ ପ୍ରିପାରେସନ୍ କରିବା। ଦେଖନ୍ତୁ ତେଲ ଦେଇଦେଲି, ତ ଏବେ ଏଥିରେ ଦେବା ଟିକିଏ ଅଦା ରସୁଣ ପେଷ୍ଟ, ଯେଉଁଟାକି ଆପଣ ଛେଚିକି ବି ଦେଇପାରିବେ, ମୁଁ ଛେଚିକି ଦେଇଛି, ତ ବେଶୀ ନୁହଁ ଜଷ୍ଟ 1 ଚାମଚ ପାଇଁ ମିଶାଇକି ଦେବେ। ଆଉ ତା ଦେହରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ବଟ୍ ମୁଁ ଲଙ୍କା ଦେଇନି। ଆଉ ଲୁଣ ଦେବେ, ଲୁଣ ଏଥିରେ ଯଦି କମ୍ ଦେଇଥିବେ ଚାଖିବେ, ଅଲଣା ହୋଇଥିଲେ ଲୁଣ ଦେବେ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକିଏ ଦେଲି, କାହିଁକିନା ହଜବେଣ୍ଡ ଏତେ ଲଙ୍କା ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇନି। ତ ଏଠି ଧନିଆ ପାଉଡ଼ର ଦେଲି, ତାପରେ ଟିକିଏ ହଳଦୀ ଗୁଣ୍ଡ ଦେବା, ଦେଖନ୍ତୁ ବେଶୀ ନୁହଁ ପିଞ୍ଚ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେବା, ଦେଇକି ତାକୁ ଫ୍ରାଏ କରି ନେଇକି ବୁଟ ଢାଳିଦେବା। ଫାଇନାଲି ରେଡ଼ି ହୋଇଗଲା ମୋର, ବୁଟକୁ ପୁରା ଫ୍ରାଏ କରିଦେଲି, ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଆପଣମାନେ ସେଦି ଦିନରେ ଖାଇବେ ସକାଳେ କି, ତ ବହୁତ ସମୟ ପର୍ଯ୍ୟନ୍ତ ସେ ଭୋକ ଲାଗିବନି, ବହୁତ ଦେହକୁ ଭଲ ଏ ଜିନିଷ। ତ ଜଙ୍କ୍ ଫ୍ରୁଟ୍ ଖାଇବା ଅପେକ୍ଷା ଏସବୁ ଖାଇବେ, ଦେହକୁ ବହୁତ ହି ଭଲ। ଥିଲେ ଯେମିତି ତ ମୁଁ ବନେଇକି ଆମେ ଖାଇ ବନେଇ ସାରିଲି, ଆଉ ଖାଇଦେଲୁ ବି 2 ଜଣ। ଆଉ ଭାବୁଛି ଏବେ ବ୍ଲଗ୍କୁ ଏଠି ଏଣ୍ଡ କରିଦେବି, କାହିଁକିନା ଆସିକି ବର୍ତ୍ତମାନ 8ଟା ପାଖାପାଖି ହେଲାଣି, ତ ମୋତେ ରେଡ଼ି କରିବାର ଅଛି ରାତି ରୋଷେଇ ପାଇଁ, କାହିଁକିନା ସେ 9ଟା 9:30 ଭିତରେ ଡ୍ୟୁଟି ବାହାରିକି ଯିବେ, 9ଟାରେ ଖାଇବେ, 9:30 ବେଳକୁ ବାହାରିକି ଯିବେ ଡ୍ୟୁଟି। ତ ମୋତେ ଫଟାଫଟ ବନେଇ ଦେବାକୁ ପଡ଼ିବ, ନ ବନେଇଲେ ଚିଡ଼ିବେ ମୋ ଉପରେ, ଗରମ ଗରମ ହେଇଥିବ ଖାଇବେନି, ରାଗିବେ ମୋ ଉପରେ, ତ ମୁଁ ଯାଇ ବନେଇ ଦିଏ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ବାଏ ବାଏ। ଭିଡ଼ିଓ ଯଦି ଆପଣ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲ୍କୁ ଯେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କେତେ ସୁନ୍ଦର ପବନ ଦେଉଛି, ବଢ଼ିଆ ପବନ ଦେଉଛି, ଶୀତ ଖରାଦିନ ଆସିଲା, ବର୍ତ୍ତମାନ ଛାତ ମାନେ ଉପର ଘର ପବନ ପୁରା, ସନ୍ଧ୍ୟା ହେଲେ ମାତ୍ର ପିଟିବ ପବନ, ବହୁତ ହି ପବନ ଦେବ। ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା, ବାଏ ବାଏ।